ସୋ ୱେଲକମ୍ ଟୁ ମାଇ ନେକ୍ସଟ ପାର୍ଟ। ଆଜି ଗୋଟେ ଦିନରେ ଏତେ ସାରା ଭୁଲା ହେଇଛି କି ବହୁତ ଭିଡ଼ିଓ ବନିଯାଇଛି, ତ ମୋତେ ଅଲଗା ଅଲଗା ପାର୍ଟ କରିକି ଅପଲୋଡ଼ କରିବାକୁ ପଡ଼ିବ। ତ ଆମେ ଏବେ କ୍ୟାଥେଡ୍ରାଲ ଦେଖିସାରିକି ନେକ୍ସଟ ବସ୍ରେ ଯାଉଛୁ, ବସ୍ରେ ଟ୍ରାଭେଲ କରୁଛୁ। ମୁଁ ବସ୍ରୁ ସବୁକିଛି ଭ୍ୟୁ ନେବା ପାଇଁ ଟ୍ରାଏ କରୁଛି। ବାଟରେ ବହୁତ କିଛି ବିଲ୍ଡିଂସ ମନ୍ୟୁମେଣ୍ଟସ ବହୁତ କିଛି ଆସୁଛି, ମୁଁ ତ ସବୁକିଛି କ୍ୟାପଚର କରିପାରିବିନି, ଆଉ ମୁଁ ସବୁ ଜାଗା ଓହ୍ଲେଇକି ବି ବୁଲିପାରିବିନି। ବସ୍ରୁ ଯେତିକି ହେଇଯାଉଛି ମୁଁ ଦେଖେଇ ଦେଉଛି। ତା'ପରେ ଆମେ ନେକ୍ସଟ ଯାଉଛୁ ଆକ୍ୱାରିୟମ ଦେଖିବାକୁ, ବିଚ୍ ପାଖକୁ, ଦେଖିବା ସେଠି କ'ଣ କ'ଣ ଭ୍ୟୁ ଅଛି। ଏବେ ଆମେ ବିଚ୍ ପାଖରେ ପହଞ୍ଚିଗଲୁ। ବିଚ୍ ତ ନୁହେଁ, ଏଇଟା ହେଉଛି ପୋର୍ଟ ଏରିଆ, ବହୁତ ସାରା ସିପ୍ସ ଅଛି ଏଠି, ଆଉ ମାନେ ଏଠି ତ ପୁରା ଟୋଟାଲ ରୋଡ୍ ସାଇଡ଼ ସବୁ କିଛି ଜାଗାରେ ଛୋଟ ଛୋଟ ବଡ଼ ଏମିତି କରିକି ବହୁତ କିଛି ମନ୍ୟୁମେଣ୍ଟସ ଅଛି, ଆଉ ଏଠିକାର ବିଲ୍ଡିଂସ ବି ବହୁତ ପୁରୁଣା, ତ ବିଲ୍ଡିଂସର ଆର୍କିଟେକ୍ଚର ବି ବହୁତ ସୁନ୍ଦର ଦେଖିବା ପାଇଁ। ସାଇକେଲ ଶୋଇପଡ଼ୁଛି କି? ଚାଲ This is aquarium, La Aquarium. ୟାକୁ ଟେକି ଟେକି କିଏ ନବ?
ଆମେ ଏବେ ଆକ୍ୱାରିୟମ୍ ଭିତରକୁ ଯାଉଛୁ, ଆକ୍ୱାରିୟମ୍ ଦେଖିବା। ଦିସ୍ ଇଜ୍ ନଟ୍ ଆକ୍ୱାରିୟମ୍। କେତେ ବଟ ଏମିତି ଚାଲିବାର ଅଛି? ଜେଲିଫିସ୍ ନୁହଁ ତ ଏଇଟା, ଆଉ ଗୋଟେ କ'ଣ ଏଇଟା ସିର କ'ଣ ଗୋଟେ ଜିନିଷ ଏଇଠି ଗୋଟେ ସି ଇକୋସିଷ୍ଟମ୍ ପୁରା ବନିକି ଅଛି, ଛୋଟ ଫିସ୍, ବଡ଼ ଫିସ୍, ପ୍ଲାଙ୍କଟନ୍, ସେ ସି ଆନିମଲ୍, ଛୋଟ ମୋଟ ସି ପ୍ଲାଣ୍ଟ ସବୁ କିଛି ଅଛି ଏଠି। Seguim. Pues estem veient. Els reis negres, quins són? Mira, aquests es diuen damisela de cua negra. Aquests? Els que tenen unes reis negres? Sí, com una zebra. Ah, sí. Són aquests? Sí. Bona tarda, Gonzalo. Ahora vamos, mira, hay tiburones, mira, hay tiburones. Do you have fun here? Yeah, I see lots of type of fish. Kaun ka fish dekh lo kaha hat gaya sir? Shark fish. How? Shark dekhi thi. Shark dekhi. Seahorse? Ha ha, seahorse dekhi. Jellyfish? Ha, jelly. Se bada jellyfish bada na chila to. Plankton thila. Plankton. ସାର୍କ ଦେଖିଥିଲୁ? ଛୋଟ
କେମିତି ସୁଇମିଂ କରୁଛି ପେଙ୍ଗୁଇନ୍ jelly fish mama they're going like this pa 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 oh what's going what's going moing no pingüino tiene piña esta me encanta mama when they're sleeping in this puddle ପଚାର ଦେଖ ଗୋଟେ ବଡ଼ ଫିସ୍ଟେ ଅଛି ଆମର ଆକ୍ୱାରିୟମ୍ ବୁଲାବୁଲି ସରିଗଲା ଏଇ ଭିଡ଼ିଓରେ ମୁଁ ଓନ୍ଲି ଆକ୍ୱାରିୟମ୍ ହିଁ ରଖିଛି କ'ଣ ପାଇଁ କି ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି ତ ବାକି ଯାହା ବୁଲା ହେବ ସେଟା ଆଉ ଗୋଟେ ଭିଡ଼ିଓ ବନିବ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆଜିର ଡେରେ ଆଉ ଗୋଟେ ଆଜି ପାଇଁକି